ଦିନେ ମୋର ବହୁତ ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯାଇକି। ତ ମୁଁ ଶୁକ୍ରବାର ଅଫିସ୍ ସାରିକି ସିଧା ବାହାରିଲି ସ୍କୁଟିରେ ଆମ ଘରୁ ପୁରୀ। ପୁରୀ ଆମ ଘରଠାରୁ ହେବ ପ୍ରାୟତଃ 135 କିଲୋମିଟରରୁ 140 କିଲୋମିଟର। କିନ୍ତୁ ମୁଁ ଅନବରତ ଚଲେଇକି ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିଗଲି ଏବଂ ଲଜ୍ରେ ରହିକି ସନ୍ଧ୍ୟାବେଳେ ମନ୍ଦିର ଦର୍ଶନ ଶାନ୍ତିରେ କଲି। ପୁରା ରାତି 10ଟା ପାଖାପାଖି ଫେରିଲି। ଅବଢ଼ା ମଧ୍ୟ ସେଦିନ ଅଳ୍ପ ଖାଇଥିଲି। ତା ପରଦିନ ଶନିବାର ଦିନ ମୁଁ ପୁଣି ମନ୍ଦିର ଟିକେ ଘେରାଏ ବୁଲି ଆସିଲି। ସେ ମନ୍ଦିର ପୁରା ଶନିବାର ସକାଳୁ ପୁରା ବଡ଼ି ଭୋରୁ ମାନେ ମନ୍ଦିର ଦର୍ଶନ କଲି ପୁରା ଫାଙ୍କାରେ। ଜଗନ୍ନାଥଙ୍କୁ ଦର୍ଶନ କଲି ଏବଂ ମଧ୍ୟାହ୍ନ ବେଳେ ମନ୍ଦିର ପରିକ୍ରମା କରି ସାତପଡ଼ା ଅଭିମୁଖେ ବାହାରି ପଡ଼ିଲି। ତା ପରଦିନ ରବିବାର ଘରକୁ ଯିବାର ଥାଏ, କିନ୍ତୁ ଘରକୁ ଯିବା ପୂର୍ବରୁ ମୁଁ ଭାବିଲି ଏଇଠି ପୁରୀ ମନ୍ଦିର ପାଖରେ ତ ଅଛି, ଟିକେ ମହାପ୍ରସାଦ ଖାଆନ୍ତି। ରବିବାର ତ ମନ୍ଦିର ବନ୍ଦ ରହେ, କିନ୍ତୁ କେମିତି ଖାଇବି? ତ ପଣ୍ଡାମାନେ ଭିତରୁ ଅବଢ଼ା ଆଣି ଦେଉଥିଲେ, ବାହାରୁ ଯେଉଁମାନେ ପଇସା ଦେଉଥିଲେ। ତ ମୋତେ ସେମିତି ଅବଢ଼ା ମିଳିଗଲା। ମୁଁ ସେଇ ପାର୍କିଂ ଷ୍ଟାଣ୍ଡ ପାଖରେ ଗୋଟେ ଭଙ୍ଗା ଘର ଥିଲା, ଭଙ୍ଗା ମଠ କି ଘର ଥିଲା, ସେଇ ପିଣ୍ଡାରେ ବସିକି ଆରାମରେ ଖାଇଲି। ପତ୍ର ମଧ୍ୟ ଦେଉଥିଲେ। ତ ବହୁତ ଶାନ୍ତି ଲାଗିଲା, ଖୁସି ଲାଗିଲା ଏବଂ ମହାପ୍ରସାଦ ପାଇଲା ପରେ ଏଠି ଶାନ୍ତିରେ ବିଶ୍ରାମ କରି ମୁଁ ବାହାରି ପଡ଼ିଲି ସାକ୍ଷୀଗୋପାଳ ଅଭିମୁଖେ। ସାକ୍ଷୀଗୋପାଳ ମନ୍ଦିର ଚାଲନ୍ତୁ ଯିବା।